ନିକଟରେ ମଡେଲ ଆକ୍ଟର ସିଦ୍ଧାର୍ଥ ମଲହୋତ୍ରାଙ୍କୁ ଲୋକମତ ମୋଷ୍ଟ ଷ୍ଟାଇଲେସ୍ ଆୱାର୍ଡ ଶୋ ଠାରେ ଦେଖିବାକୁ ମିଳିଥିଲା। ଆଉଟଫିଟ୍ରେ କହିବାକୁ ଗଲେ ସେ ଏକ ବ୍ଲାକ୍ ପ୍ୟାଣ୍ଟ ସାଇନିଂ ବ୍ଲୁ ବ୍ଲେଜର୍ରେ ବେଶ୍ ହ୍ୟାଣ୍ଡସମ୍ ଦେଖାଯାଇଥିଲେ। ସିଦ୍ଧାର୍ଥ ମଲହୋତ୍ରା ବଲିଉଡ଼କୁ 2010ର ଫିଲ୍ମ ମାଇ ନେମ୍ ଇଜ୍ ଖାନ୍ରେ ଟ୍ରେନି ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ କରଣ ଜୋହରଙ୍କ ସହ କାମ କରି ଆରମ୍ଭ କରିଥିଲେ। ପରେ 2012ର ଷ୍ଟୁଡେଣ୍ଟ ଅଫ୍ ଦ ଇୟର୍ରେ ସେ ଡେବ୍ୟୁ କରିଥିଲେ। ଏହି ଫିଲ୍ମ ପରେ ସେ ଫିଲ୍ମଫେୟାର ଆୱାର୍ଡ ଫର୍ ବେଷ୍ଟ ମେଲ୍ ଡେବ୍ୟୁ ପାଇଁ ମନୋନୀତ ହୋଇଥିଲେ। 2014ରେ ହସି ତୋ ଫସି ଏକ ଭିଲେନ୍, 2015ର ବ୍ରଦର୍ସ ଭଳି ଫିଲ୍ମରେ ତାଙ୍କର ଅଭିନୟକୁ ଲୋକ ଖୁବ୍ ପସନ୍ଦ କରିଥିଲେ। ଏବଂ ପରେ 2016ର କପୁର ଆଣ୍ଡ ସନ୍ସ, ବାର ବାର ଦେଖୋ, 2018ର ଅୟାରି ଓ 2019ର ମର୍ଜାୱାରେ ତାଙ୍କୁ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ରିଲିଜ୍ ହୋଇଥିବା ଶେର ଶାହ ଫିଲ୍ମଟି କିଆରା ଆଡଭାନୀଙ୍କ ସହ ତାଙ୍କର ପ୍ରଥମ ଫିଲ୍ମ। ଏହା ଧର୍ମ ପ୍ରଡକ୍ସନ୍ସ ଦ୍ୱାରା ପ୍ରଯୋଜିତ। ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ବିଷ୍ଣୁ ବର୍ଦ୍ଧନ, ଯେଉଁଥିରେ ଦର୍ଶକମାନେ ଦେଶପ୍ରେମର ଭାବନା ସହ ପ୍ରଥମ ଥର ପାଇଁ ଦୁଇ ଜଣଙ୍କର ଅନ୍ ସ୍କ୍ରିନ୍ କେମିଷ୍ଟ୍ରି ଦେଖିବାକୁ ପାଇଥିଲେ। ଫିଲ୍ମଟି ଏକ ବାୟୋଗ୍ରାଫିକାଲ ୱାର୍ ଫିଲ୍ମ। ଏଥିରେ ସିଦ୍ଧାର୍ଥ ମଲହୋତ୍ରା ବିକ୍ରମ ବତ୍ରା ଓ ତାଙ୍କର ଜାଣା ଭାଇ ବିଶାଲ ବତ୍ରା ଚରିତ୍ରରେ ନଜର ଆସିଥିଲେ। ଫିଲ୍ମଟି 1999ର କାର୍ଗିଲ୍ ଯୁଦ୍ଧରେ ଶହୀଦ ହୋଇଥିବା ପରମବୀର ଚକ୍ର ଆୱାର୍ଡି କ୍ୟାପ୍ଟେନ୍ ବିକ୍ରମ ବତ୍ରାଙ୍କ ଉପରେ ଆଧାରିତ। କିପରି ସେ 1999ର କାର୍ଗିଲ୍ ଯୁଦ୍ଧରେ ବ୍ୟାଟଲ୍ ଅଫ୍ 0.5140 ଜିତି ବ୍ୟାଟଲ୍ ଅଫ୍ 0.4875 ଉପରେ ଆକ୍ରମଣ କରିବା ବେଳେ ବୀରଗତିକୁ ପ୍ରାପ୍ତ ହୋଇଥିଲେ ତାହା ଦର୍ଶକଙ୍କୁ ବଡ଼ ପରଦାରେ ଦେଖିବାକୁ ମିଳିଥିଲା। ନିକଟରେ ଏକ ସାକ୍ଷାତକାରରେ ସେ ଫିଲ୍ମରେ ଥିବା କିସ୍ ସିନ୍କୁ ନେଇ ମନ୍ତବ୍ୟ ଦେଇଥିଲେ। ସ୍କ୍ରିପ୍ଟ ଡିମାଣ୍ଡକୁ ଜାଣି କିଆରାଙ୍କୁ କିସ୍ କରିଥିବା ନେଇ କହିଥିଲେ, କିନ୍ତୁ ଉଭୟ ରିଲେସନ୍ସିପ୍ରେ ନାହାନ୍ତି ବୋଲି କନଫର୍ମ ମଧ୍ୟ କରିଥିଲେ। ସିଦ୍ଧାର୍ଥ ସିଲଭର ସ୍କ୍ରିନ୍ରେ ଅଭିନୟ ସହ ମୁସ୍କୁରାଏଗା ଇଣ୍ଡିଆ, ଚାନୋ କି ନିଶାନ ଓ ଥୋଡ଼ା ଥୋଡ଼ା ପ୍ୟାର ଭଳି ମ୍ୟୁଜିକ୍ ଭିଡିଓରେ ନଜର ଆସିଥିଲେ, ଯାହା ଏବେ ବି ୟୁଟ୍ୟୁବ୍ରେ ବହୁ ଭ୍ୟୁଜ୍ ଓ ଲାଇକ୍ କାଉଣ୍ଟଡାଉନ୍ କରିଚାଲିଛି। ଆଗାମୀ ଦିନରେ ତାଙ୍କର ଥ୍ୟାଙ୍କ ଗଡ୍ ମିଶନ ମଜନୁ ନାମକ ଫିଲ୍ମ ଆସିବାକୁ ଯାଉଛି। ତେବେ ଏଥିରେ ସେ ଫ୍ୟାନ୍ମାନଙ୍କୁ କ'ଣ ଭେଟିଦେବେ ତାକୁ ଦେଖିବା ବାକି।